ପୃଥବୀରଚନ୍ଦ୍ର ପ୍ରଧାନ, ପିତା ହେଉଛି ଘାସିନାଥ ପ୍ରଧାନ, ସିଏ ବଡ଼ ଶହୀଦ, ବହୁତ ଦିନର ସେ ପୁରୁଖା ଏଇ କଂଗ୍ରେସର ନେତା, ଦେଶ ପାଇଁ ସିଏ ବି ସଂଗ୍ରାମ କରିଛନ୍ତି। ଆଜି ସେ ତ ଚାଲି ଯାଇଛନ୍ତି, ତାଙ୍କର ଆମେ ପାଞ୍ଚ ଭାଇରୁ ଚାରି ଭାଇ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛୁ। ଯାହା ହଉ, ଆପଣମାନଙ୍କ ଦୟାରୁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଅନୁଗ୍ରହରେ ଏଇ ଦେଶପ୍ରେମୀମାନଙ୍କ ପାଇଁ ଯେଉଁ ବନ୍ଦନା କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଆମେ ବେଶୀ ଖୁସି ପାଉଛୁ। ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରଡ଼ା ଗ୍ରାମରେ ଚାଲୁ ରହିଛି। ଏ ଅମୃତ କଳସରେ ଜରଡ଼ା ଗ୍ରାମର ସମସ୍ତ ଜନସାଧାରଣ ଅତି ଆନନ୍ଦ ସହକାରେ ମାଟି ପ୍ରଦାନ କରୁଛନ୍ତି, ଏବଂ ଏ ମାଟି ଯାଇ ଦିଲ୍ଲୀ ଦରବାରର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଏ ଅମୃତ ବାଟିକାରେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ, ଶହୀଦମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯିବ। ଏଥିପାଇଁ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଭବ୍ୟ ଆୟୋଜନ କରିଥିବାରୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆଜି କଣିହାଁ ମଣ୍ଡଳ ଜରଡ଼ା ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ଅମୃତ କଳସ ଯାତ୍ରା ଚାଲିଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଆଜି ସମଗ୍ର ଭାରତବର୍ଷର ସମସ୍ତ କୋଣ ଅନୁକୋଣରୁ, ସମସ୍ତ ଗ୍ରାମ, ସମସ୍ତ ପଞ୍ଚାୟତରେ, ସମସ୍ତ ଘରକୁ ଘର ବୁଲି ଆଜି ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି। ଏ ପବିତ୍ର ମାଟି, ନିଜ ନିଜ ଘରର ପବିତ୍ର ମାଟିକୁ ଅମୃତ କଳସରେ ଆଜି ଅମୃତ କଳସରେ ପ୍ରଦାନ କରାଯାଉଛି, ଏବଂ ଏ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ଅମୃତ ବାଟିକାର ସ୍ଥାପନ କରାଯିବ। ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିବା, ଦେଶ ସ୍ୱାଧୀନତାର ବର୍ତ୍ତମାନ ଯେଉଁ ଅମୃତ କାଳ ପାଳନ କରାଯାଉଛି 75 ବର୍ଷ ସ୍ୱାଧୀନତାରେ, ଏହି ଅମୃତ କାଳରେ ଅମୃତ କଳସରେ ମାଟି ଯିବ, ଅମୃତ ବାଟିକାର ସ୍ଥାପନ କରାଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଆଜି ଏ କାର୍ଯ୍ୟକ୍ରମ ସମଗ୍ର ଦେଶରେ ଚାଲୁଛି, ଏବଂ ଏ ଆନନ୍ଦ ଉଦ୍ଦୀପନାର ସହ ତଥା ଦେଶାତ୍ମକ ଭାବ ନେଇ ଏକ ଭାବାବେଗ ପରିବେଶ ମଧ୍ୟରେ ଆଜି ସମଗ୍ର ଭାରତବର୍ଷରେ, କାହିଁକି ତାଳଚେରରେ ମଧ୍ୟ, ସମସ୍ତ କୋଣ ଅନୁକୋଣରେ, ଜରଡ଼ ଗ୍ରାମରେ ମଧ୍ୟ ଏଭଳି ଭାବରେ ଏକ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ଚାଲୁ ରହିଛି।